ହ୍ୟାଲୋ ପିଲାମାନେ ପୂର୍ବ ଭିଡ଼ିଓରେ ଆମେ ସଂଖ୍ୟାମାନଙ୍କର ଅଦ୍ଭୁତ ଯାଦୁର ଆଉ କିଛି ମନଛୁଆଁ ଉଦାହରଣ ଦେଖିଥିଲେ ଏହି ଭିଡ଼ିଓରେ ଆମେ ଆଉ କିଛି ରୋମାଞ୍ଚକର ଉଦାହରଣ ଦେଖିବା ରାଜୁ ଏବଂ ବବ୍ଲୁ ବୁଲୁ ବୁଲୁ ଏକ ଅଦ୍ଭୁତ ଗୁମ୍ଫାରେ ପହଞ୍ଚିଗଲେ ରାଜୁ ଦେଖ ଏଇ ଗୁମ୍ଫାର ଦ୍ୱାର ଗୁଡ଼ିକ କେତେ ଚମ୍କୁ ଅଛି চাল আমি গুমফার অন্যপটে কণ্ঠ জাঁবা ববলু রাজু কহিলা রাজু এবং ববলু গুমফার ভিতরক চালগলে সেতবে তা সেঠারে এক দ্বার দেখ ববলু গুমফার আগক রাস্তা তো এই দ্বার বন্দ করে রখিছি এবং এই দ্বারের কিছু গুণন মধ্য লেখা হয়েছি ଏବଂ ପୁଣି ତଳେ କିଛି ଶୂନ୍ୟ ସ୍ଥାନ ଅଛି ରାଜୁ ବବଲୁକୁ କହିଲା ହଁ ରାଜୁ ଦେଖ ଏହା ତ କୌଣସି ସଂଖ୍ୟା ପ୍ୟାଟର୍ଣ୍ଣ ପରି ଲାଗୁଛି ଚାଲ ଆମେ ଏହାର ନିୟମ ଖୋଜିବା ପାଇଁ ଚେଷ୍ଟା କରିବା ବବଲୁ ରାଜୁକୁ କହିଲା ବବ୍ଲୁ ଦେଖ ଏଠାରେ ପ୍ରତ୍ୟେକ ଥର ନଅରେ ଗୁଣି ହେଉଥିବା ସଂଖ୍ୟାର ଏକାଙ୍କରେ ଯେଉଁ ଏକ ନୂଆ ଯୋଡ଼ି ହେଉଛି ସେ ତାର ପୂର୍ବ ଅଙ୍କ ଠାରୁ ଏକ ଅଙ୍କ ଅଧିକ ଅଛି ହଁ ରାଜୁ ଆଉ କଣ ତମେ ଆଉ ଏକ କଥା ଦେଖିଲ କି ଉତ୍ତରରେ ଯେତେଟା ଏକ ରହିଛି ତା'ର ସଂଖ୍ୟା ପୃଥକ୍ ଥର ଯୋଡ଼ି ହେଉଥିବା ସଂଖ୍ୟା ସହ ବିଲକୁଲ ସମାନ ଅଟେ ରାଜୁ ଲାଗୁଛି ଆମକୁ ଏହି ସଂଖ୍ୟା ପ୍ୟାଟର୍ଣ୍ଣର ନିୟମ ମିଳିଗଲା ଚାଲ ଆମେ ଏହି ନିୟମ ଅନୁସାରେ ଏହି ଶୂନ୍ୟ ସ୍ଥାନକୁ ପୂରଣ କରିବା ପିଲାମାନେ କ'ଣ ତମେ ବି ରାଜୁ ଏବଂ ବବ୍ଲୁ ସହ ମିଶି ଏହି ସଂଖ୍ୟା ପ୍ୟାଟର୍ଣ୍ଣର ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କରିପାରିବ କି ତୁମେମାନେ ଚାହିଁଲେ ଭିଡ଼ିଓକୁ ବନ୍ଦ କରି ଏହାର ସମାଧାନ ଖୋଜିପାରିବ ରାଜୁ ଏବଂ ବବ୍ଲୁ ଏହିପରି ଗୁମ୍ଫାର ଦ୍ୱାରରେ ଲେଖା ଥିବା ସଂଖ୍ୟାଟର୍ଣ୍ଣର ଶୂନ୍ୟ ସ୍ଥାନ ପୂରଣ କରିଦେଲେ ଯେମିତି ସେହି ଶୂନ୍ୟ ସ୍ଥାନ ପୂରଣ ହୋଇଗଲା ଗୁମ୍ଫାର ସେହି ଦ୍ୱାର ଖୋଲିଗଲା ରାଜୁ ଏବଂ ବବଲୁ ଉତ୍ସାହିତ ହୋଇ ଗୁମ୍ଫାର ଭିତରକୁ ଚାଲିଗଲେ ସେଠାରେ ସେମାନେ ଆଉ ଏକ ଦ୍ୱାର ଦେଖିଲେ ଯେଉଁଥିରେ ଏହିପରି ସଂଖ୍ୟା ପ୍ୟାଟର୍ଣ୍ଣ ଲେଖା ଅଛି ରାଜୁ ଏବଂ ବବ୍ଲୁ ଏହି ସଂଖ୍ୟା ପ୍ୟାଟର୍ଣ୍ଣର ନିୟମ ଖୋଜିବାରେ ଲାଗିଲେ ପିଲାମାନେ କ'ଣ ତମେମାନେ ମଧ୍ୟ ଏହି ସଂଖ୍ୟା ପ୍ୟାଟର୍ଣ୍ଣର ନିୟମ ଖୋଜି ଏହାର ଶୂନ୍ୟ ସ୍ଥାନ ପୂରଣ କରିପାରିବ ନିଜ ସାଙ୍ଗମାନଙ୍କ ସହ ମିଶି ଭିଡ଼ିଓକୁ ପଜ୍ କରି ଶୀଘ୍ର ଏହାର ଉତ୍ତର ଖୋଜ ଏଠାରେ ପ୍ରତ୍ୟେକ ଥର ଆଠରେ ଗୁଣନ ହେଉଥିବା ସଂଖ୍ୟାରେ বর্ধিত ক্রমে সেকি অঙ্ক লেখা যাই যে সংখ্যা গুণনপরে যোড়ি হইছি এবং উত্তরের হারসিত ক্রমে অঙ্ক লেখা অতিকি সংখ্যা গুণনপরে যোড়ি হইছি এই নিয়ম অনুসারে আমি এইপরি ଏହି ସଂଖ୍ୟା ପ୍ୟାଟର୍ଣ୍ଣର ଶୂନ୍ୟ ସ୍ଥାନ ପୂରଣ କରିପାରିବା ରାଜୁ ଏବଂ ବବଲୁ ମଧ୍ୟ ତୁମମାନଙ୍କ ପରି ଏହି ସଂଖ୍ୟା ପ୍ୟାଟର୍ଣ୍ଣର ଶୂନ୍ୟ ସ୍ଥାନ ପୂରଣ କରିଦେଲେ ଏବଂ ଦ୍ୱାର ଖୋଲିଗଲା ଏବଂ ଦ୍ୱାର ଦେଇ ଯାଇ ରାଜୁ ଏବଂ ବବ୍ଲୁ ଏକ ଅଦ୍ଭୁତ ଫଳମାନଙ୍କ ଦୁନିଆରେ ପହଞ୍ଚିଗଲେ ପିଲାମାନେ ଏହି ଭିଡ଼ିଓରେ ଆମେ ସଂଖ୍ୟାମାନଙ୍କର ଅଦ୍ଭୁତ ଯାଦୁର ଆଉ କିଛି ମନଛୁଆଁ ଉଦାହରଣ ଦେଖିଲେ